ଫ୍ରେଣ୍ଡସ୍, ଆପଣ ୟୁଟ୍ୟୁବରେ ବହୁତ ଇ କମର୍ସ ସାଇଟ୍ରେ କିପରି ପ୍ରଡ଼କ୍ଟକୁ ଲିଷ୍ଟିଂ କରିବା, କିପରି ବିକିବା ଆଦିର ଭିଡ଼ିଓ ଦେଖିଥିବେ। କିନ୍ତୁ ବର୍ତ୍ତମାନ ଆମ ଇଣ୍ଡିଆ ଡିଜିଟାଲ ଇଣ୍ଡିଆ ହୋଇସାରିଲାଣି। ଟୋଟାଲି ଯୁବପିଢ଼ି ସୋସିଆଲ ମିଡ଼ିଆ ଆଉ ଡିଜିଟାଲ ମାର୍କେଟ ଉପରେ ନିର୍ଭର କରିଛନ୍ତି। ଏହି ଇଣ୍ଟରନେଟ୍ର ଯୁଗରେ ଯଦି ଆମ ବିଜନେସ୍ କିମ୍ବା ଆମ ପ୍ରଡ଼କ୍ଟକୁ ଆମେ ଠିକ୍ ସେ ଅନଲାଇନରେ ପ୍ରମୋଟ୍ କରି ନ ଜାଣିବା, ତେବେ ଆମକୁ ବ୍ୟବସାୟରେ ବହୁତ କ୍ଷତି ସହିବାକୁ ପଡ଼ିବ। କାହିଁକି ନା ଆଜି ନହେଲେ କାଲି ଆପଣ ନିଶ୍ଚୟ ଅନଲାଇନରେ ପ୍ରଡ଼କ୍ଟ ସେଲ୍ କରିବେ। ତେବେ ଆଜିର ଭିଡ଼ିଓରେ ଆପଣ ଜାଣିବେ, ନିଜ ଘରେ ରହି କିପରି ପ୍ରଡ଼କ୍ଟକୁ ଏହି ଡିଜିଟାଲ ମାର୍କେଟରେ ପ୍ରମୋଟ୍ କରିବେ, ତାହା ବି ପୁଣି କମ୍ ଖର୍ଚ୍ଚରେ। ଏସବୁ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ନୂଆ ନୂଆ ବିଜନେସ୍ ଆଇଡିଆ, ସରକାରୀ ଯୋଜନା, online offline earning, career plans and solution O interesting topics ଉପରେ ସୂଚନା ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପ୍ରୋଫାଇଲ୍ ଚ୍ୟାନେଲଟିକୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତ ଫ୍ରେଣ୍ଡସ୍, ପ୍ରଥମେ ମୁଁ କହିବି, ଆପଣଙ୍କର କୌଣସି ପ୍ରଡ଼କ୍ଟ କିମ୍ବା ସର୍ଭିସ୍ ଅଛି ଆଉ ଆପଣ ଚାହିଁଛନ୍ତି ତାକୁ ଇଣ୍ଟରନେଟ୍ରେ ପ୍ରମୋଟ୍ କରିବାକୁ, ତେବେ ଆପଣ ଫାଷ୍ଟ ସେହି ପ୍ରଡ଼କ୍ଟ କିମ୍ବା ସର୍ଭିସର ଡିଟେଲ୍ ଦେବାକୁ ପଡ଼ିଥାଏ। ଆଉ ଡିଟେଲିଂ ମାଧ୍ୟମରେ ଆପଣଙ୍କୁ କଷ୍ଟମର ବା ୟୁଜରଙ୍କୁ ନୋରୁ ୟେସ୍ ଯାଏଁ ଆଣିବାକୁ ପଡ଼ିବ। ତେବେ ପ୍ରମୋସନର ଫାଷ୍ଟ we ହେଲା ଅନଲାଇନ୍ କ୍ଲାସିଫାଏଡ୍। ଆପଣ ଓଏଲ୍ଏକ୍ସ, କ୍ୱିକର୍ର ନାଁ ଶୁଣିଥିବେ। ଏହା ସବୁଠାରୁ ଅଧିକ ପପୁଲାର ଅନଲାଇନ୍ କ୍ଲାସିଫାଏଡ୍ ସାଇଟ୍ସ। ଆମକୁ ଏହି କ୍ଲାସିଫାଏଡ୍ ସାଇଟ୍ ମାଧ୍ୟମରେ ଆମ ପ୍ରଡ଼କ୍ଟ କିମ୍ବା ସର୍ଭିସକୁ ପ୍ରମୋଟ୍ କରିବାର ଅଛି। କାହିଁକି ନା ଏହି ସାଇଟ୍ ମାଧ୍ୟମରେ କୌଣସି ପ୍ରଡ଼କ୍ଟ କିମ୍ବା ସର୍ଭିସକୁ କୌଣସି ବି ଜାଗାରେ ଆପଣ ପ୍ରମୋଟ୍ କରିପାରିବେ। ପ୍ରଡ଼କ୍ଟକୁ ଲିଷ୍ଟିଂ କରି ଆପଣ ଅଳ୍ପ ଖର୍ଚ୍ଚରେ ଏହି ସାଇଟ୍ ମାଧ୍ୟମରେ ପ୍ରମୋଟ୍ କରିପାରିବେ। ସେକେଣ୍ଡ we of promotion ହେଲା ଲୋକାଲ ସର୍ଚ୍ଚ ଇଞ୍ଜିନ୍। ଆପଣମାନେ ଜଷ୍ଟ ଡାଏଲ୍ର ନାମ ନିଶ୍ଚୟ ଶୁଣିଥିବେ। ଆଜିର ଡେଟ୍ରେ ଜଷ୍ଟ ଡାଏଲ୍ ବହୁତ ପପୁଲାର ସାଇଟ୍। କାହିଁକି ନା ଜଷ୍ଟ ଡାଏଲ୍ ଥ୍ରୁରେ ଆପଣ କୌଣସି ପ୍ରଡ଼କ୍ଟ ଓ ସର୍ଭିସ୍ ଉପରେ ସବୁ ପ୍ରକାର ଡିଟେଲ୍ ପାଇପାରିବେ। ଏହିଭଳି ଆପଣ ମଧ୍ୟ ପ୍ରଥମେ ନିଜ ପ୍ରଡ଼କ୍ଟର ଫ୍ରି ଲିଷ୍ଟିଂ ଜଷ୍ଟ ଡାଏଲ୍ ସାଇଟ୍ରେ କରିପାରିବେ। ଥାର୍ଡ଼ we of promotion ହେଲା ସୋସିଆଲ ମିଡ଼ିଆ ମାର୍କେଟିଂ। ଆଜିର ଡେଟ୍ରେ ଫେସବୁକ୍, ଇନଷ୍ଟାଗ୍ରାମରେ ବହୁତ ପେଜ୍ ଓ ଗ୍ରୁପ୍ ପାଇବେ, ଯେଉଁଥିରେ କି ଆପଣ ନିଜ ପ୍ରଡ଼କ୍ଟକୁ ପ୍ରମୋଟ୍ କରିପାରିବେ। ଫର୍ ଏକ୍ଜାମ୍ପଲ୍, ଫେସବୁକ୍ରେ ଏକ ପେଜ୍ ଅଛି, ଯେଉଁଥିରେ କି 50,000ରୁ ଅଧିକ ଫଲୋଅର୍ ଅଛନ୍ତି। ମାନେ ଆମକୁ ପ୍ରଥମେ ଚୁଜ୍ କରିବାର ଅଛି, ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ କୋଉ ପେଜ୍ରେ 50,000ରୁ ଅଧିକ ଫଲୋଅର୍ ଅଛନ୍ତି। ଆଉ ଯଦି ଆପଣ ଏହି ପେଜ୍ ଆଡ଼ମିନ୍କୁ ପର୍ସନାଲ୍ ମେସେଜ୍ କରି ଆପଣଙ୍କର ପ୍ରଡ଼କ୍ଟକୁ ସେୟାର କରିବା କଥା କହିବେ, ତେବେ ବହୁତ କମ୍ ଖର୍ଚ୍ଚରେ ଆପଣଙ୍କ ପ୍ରଡ଼କ୍ଟ ସୋସିଆଲ ମିଡ଼ିଆ ସାଇଟ୍ରେ ପ୍ରମୋଟ୍ ହୋଇଯିବ। ଯଦି ଆପଣ ଅଫଲାଇନରେ ମାର୍କେଟିଂ କରିବେ, ତେବେ 50,000ରୁ 1 ଲକ୍ଷ କଷ୍ଟମରଙ୍କ ପାଖରେ ପ୍ରମୋଟ୍ କରିବା ପାଇଁ ଆପଣଙ୍କୁ ବହୁତ ପଇସା ବି ଲାଗିଯିବ, ବହୁତ ସମୟ ବି ଲାଗିବ। ଆମର ନେକ୍ସଟ ଟେକ୍ନିକ୍ ହେଲା ଗୁଗୁଲ୍ ମ୍ୟାପ୍। ଆପଣଙ୍କର କିଛି ବି ବିଜନେସ୍ ହଉ, ସର୍ଭିସ୍ ହଉ କିମ୍ବା ପ୍ରଡ଼କ୍ଟ ହଉ, ଆପଣଙ୍କୁ ଗୁଗୁଲ୍ ମ୍ୟାପ୍ରେ ଆପଣଙ୍କର ବିଜନେସ୍ ନିଶ୍ଚୟ ଆଡ଼୍ କରିବାର ଅଛି। କାହିଁକି ନା ମ୍ୟାକ୍ସିମମ୍ ଲୋକ ଯିଏ ବାହାରୁ ଆସିଥାନ୍ତି, ସାଧାରଣତଃ ଗୁଗୁଲ୍ ମ୍ୟାପ୍କୁ ବେଶୀ ପ୍ରିଫର୍ କରିଥାନ୍ତି ନିୟର ବାଏ ଏରିଆର ପ୍ରଡ଼କ୍ଟ ଓ ସର୍ଭିସକୁ ଖୋଜିବା ପାଇଁ। ଯେମିତିକି ନିୟର ବାଏ ଏଟିଏମ୍, ନିୟର ବାଏ ହସ୍ପିଟାଲ, ଏହିଭଳି ଖୋଜିଥାନ୍ତି। ଏଥିପାଇଁ ଗୁଗୁଲ୍ ମ୍ୟାପ୍ରେ ବିଜନେସ୍କୁ ଆଡ଼୍ କରନ୍ତୁ। ଏଥିରେ ଆଡ଼୍ କରିବା ବି ସମ୍ପୂର୍ଣ୍ଣ ମାଗଣା। ଆମର ଲାଷ୍ଟ ଟେକ୍ନିକ୍ ହେଲା ଭିଡ଼ିଓ ସେୟାରିଂ ସାଇଟ୍। ଆଜିର ଡେଟ୍ରେ ୟୁଟ୍ୟୁବ୍ ୱାର୍ଲଡର ସବୁଠୁ ପପୁଲାର ଭିଡ଼ିଓ ସେୟାରିଂ ସାଇଟ୍। ଆପଣଙ୍କୁ ମଧ୍ୟ ଏହି ସାଇଟ୍ ମାଧ୍ୟମରେ ନିଜ ପ୍ରଡ଼କ୍ଟର ଡିଟେଲିଂ କରି ସେୟାର କରିବାକୁ ପଡ଼ିବ। ଆଉ ଯଦି ଆପଣ ଶୀଘ୍ର ପ୍ରମୋସନର ରେଜଲ୍ଟ ଚାହୁଁଛନ୍ତି, ତେବେ ଆପଣଙ୍କୁ ଗୁଗୁଲ୍ ଆଡ଼ୱାର୍ଡ଼ରେ କ୍ୟାମ୍ପେନ୍ ଷ୍ଟାର୍ଟ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଟାର୍ଗେଟେଡ୍ ଅଡ଼ିଏନ୍ସ ମିଳିଯିବେ ଆଉ ଆପଣଙ୍କ ବିଜନେସ୍, ପ୍ରଡ଼କ୍ଟ କିମ୍ବା ସର୍ଭିସ୍ ଶୀଘ୍ର ଆଗକୁ ଯାଇପାରିବ। କିନ୍ତୁ ଏଠାରେ ଖର୍ଚ୍ଚ କରିବାକୁ ପଡ଼ିଥାଏ। ତେବେ ଫ୍ରେଣ୍ଡସ୍, ଏହିସବୁ ଟେକ୍ନିକ୍ ଫଲୋ କରନ୍ତୁ ଓ ଆଜିର ଏହି ଡିଜିଟାଲ ମାର୍କେଟରେ ନିଜ ବିଜନେସ୍କୁ ଅନଲାଇନରେ ଲିଷ୍ଟିଂ ଓ ପ୍ରମୋଟ୍ କରି ସକ୍ସେସଫୁଲ୍ ହୁଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ ଓ ସେୟାର ନିଶ୍ଚୟ କରନ୍ତୁ। ଯଦି କୌଣସି କ୍ୱେରି ଥାଏ, ତେବେ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। Thank you, have a nice day.